କରି ନଜର ପକାନ୍ତୁ ଏହି ଦୁଇଟି ଚିଠି ଉପରେ। ଗୋଟିଏ ହେଉଛି ଏନ୍ଏମ୍ଏର ଏନ୍ଓସି ଓ ଅନ୍ୟଟି ହେଉଛି ଏସ୍ଆଇ ଡିଜିଙ୍କ ଭିଜିଟ୍ ଲେଟର। ଏ ଦୁଇଟି ଚିଠିକୁ ଅନୁଧ୍ୟାନ କଲେ ସ୍ପଷ୍ଟ ଜଣାପଡ଼ୁଛି ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ କୌଣସି ବଡ଼ ପ୍ରକଳ୍ପ 75 ମିଟର ବାହାରେ କିମ୍ବା 100 ମିଟର ପରିସୀମା ବାହାରେ ନିର୍ମାଣ କରାଯିବ, ଯାହାକୁ ନେଇ ସେବାୟତଙ୍କଠାରୁ ଆରମ୍ଭ କରି 75 ମିଟର ପରିସୀମା ମଧ୍ୟରେ ରହୁଥିବା ଲୋକେ ବିରୋଧ କରିଛନ୍ତି। ପ୍ରଶାସନ ଉଭୟଙ୍କ ଚିଠିକୁ ବିଶ୍ଳେଷଣ କରି କିଭଳି ଲୋକଙ୍କ ସହମତି ଭିତ୍ତିରେ 75 ମିଟର ପରିଧି ବାହାରେ ଉଚ୍ଛେଦ ପୁନର୍ବାର ନହେବ ସେ ନେଇ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସେବାୟତ। ପରିମିଶନ ଆସିଲେ ତାଙ୍କୁ ଇଏ କରିବୁ ଯାହା କରିବୁ, ଆଉ 100 ମିଟର ଭାଙ୍ଗିବା କିଛି ଇଏ ନା ଆବଶ୍ୟକ ନାହିଁ। ତାଙ୍କ ପ୍ରସ୍ତାବରେ ଅଛି 100 ମିଟର ପରେ କିଛି କ୍ରିୟା ସବୁ ଭାଙ୍ଗି ନାହାନ୍ତି, ପୁରୀ ସଟକୁ ଭାଙ୍ଗି ପୁରୀ ସହର ଇଣ୍ଟରକୁ ଉଠି ଦିଅନ୍ତି, କେବଳ କେବଳ ମନ୍ଦିର ରହିବ। ସମସ୍ତେ ବି ତ୍ୟାଗ କଲେ ନାହିଁ, 75 ତ ଆମେ ବି ତ୍ୟାଗ କରିବା କିଛି ପ୍ରଭୁ ଜଗନ୍ନାଥଙ୍କ କାମ ପାଇଁକା। ପୁଣି ଆଜ୍ଞା ବର୍ତ୍ତମାନ କହୁଛନ୍ତି 100 ମିଟର, ତାପରେ କହିବେ 125 ମିଟର, 150 ମିଟର, ଏମିତି ହେଲେ ପୁରୀ ଟାଉନ ଆଜ୍ଞା କିଛି ବି ରହିବ ନାହିଁ। ଆଜ୍ଞା ଆମର ଯେଉଁ ଏନ୍ଏମ୍ଏ ଆମକୁ ଆପ୍ରୁଭାଲ ଦେଇଛି, ସେଠି ପ୍ରାୟ ସବୁ ଫାସିଲିଟିଜକୁ ସେମାନେ ଏନ୍ଓସି ଦେଇ ଦେଇଛନ୍ତି। ଗୋଟେ ଦୁଇଟା ଆଇଟମକୁ ସେମାନେ ଚାହୁଁଛନ୍ତି କି ଆମେ ଗୋଟେ ରିଭାଇଜ ପ୍ରପୋଜାଲ ତାଙ୍କୁ ଦେବୁ, ସେଇଟା ବି ଅଲରେଡି ଆମେ 1.5 ମାସ ତଳେ ତାଙ୍କୁ ସବମିଟ କରିଦେଇଛୁ ଆଉ ସାର ଆପ୍ରୁଭାଲ ବି ଆମେ ସର୍ଟଲି ପାଇଛୁ। ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ବିଜୟ ମହାପାତ୍ର। କହିଛନ୍ତି ଜିଲ୍ଲାପାଳ ଅଧା କଥା କହି ଅଧା ଲୁଚାଉଛନ୍ତି, ଜିଲ୍ଲାପାଳଙ୍କ ବିବୃତ୍ତି ସନ୍ଦେହ ସୃଷ୍ଟି କରିଛି ଏବଂ 20 ଫୁଟ ଗର୍ତ୍ତ ଖୋଳିବା ଏହି ସନ୍ଦେହକୁ ଆହୁରି ଘନୀଭୂତ କରିଛି। ତେଣୁ ଏକ ବିଶେଷଜ୍ଞ କମିଟି ଗଠନ କରି 15 ଦିନ ଭିତରେ ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି କରିଛନ୍ତି ବିଜୟ ମହାପାତ୍ର। 20 ଫୁଟ ମେସିନ ଲଗାଇକରି ମନ୍ଦିର ପାଖରେ ଖୋଳିଲେ ମେଘନାଦ ପାଚେରୀ ଏବଂ ମନ୍ଦିର ପ୍ରତି ବିପଦ ଆସିବ, ଏଥିରେ ଆଦୌ ସନ୍ଦେହ କରିବାର ନାହିଁ। ସନ୍ଦେହ ବର୍ତ୍ତମାନ ସରକାର ଦୂର କରିବେ ଯେ ମେନ୍ ଟେମ୍ପଲ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ୟାକୁ ସରକାର ଦୂର କରିପାରିବେ, ଦ୍ୱିତୀୟ ବ୍ୟକ୍ତି ଦୂର କରିପାରିବେ, ସେ ହେଉଛନ୍ତି ବିଶେଷଜ୍ଞ। ତୁରନ୍ତ ଏକ ବିଶେଷଜ୍ଞ କମିଟି ଘଟଣାସ୍ଥଳ ଅନୁଧ୍ୟାନ କରିବା ଦରକାର, ପରିଦର୍ଶନ କରିବା ଦରକାର, କେତେ ଫୁଟ ଗଭୀରରେ କେଉଁ କେଉଁ କାମ ହେବ ତାର ରିପୋର୍ଟ ସେମାନେ ତିଆରି କରିବା ଦରକାର। ତେବେ ଶ୍ରୀମନ୍ଦିର ମେଘନାଦ ପାଚେରୀ ଠାରୁ 75 ମିଟର ଓ 100 ମିଟର ବାହାରେ ହେରିଟେଜ କରିଡର ପାଇଁ ବଡ଼ ପ୍ରକଳ୍ପ ନିର୍ମାଣ କରାଗଲେ ଏହା ଆଗକୁ ବିଶାଳ ଆନ୍ଦୋଳନର ରୂପ ନେବ ବୋଲି ଚର୍ଚ୍ଚା ଚାଲିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।